ଆଜିକାଲି ଯୋଉ 15 ଦିନ ଗଇତା ସେପଟେ ଗଇତା ସେମିତି ନାହିଁ। ୟୁରୋପ କଣ୍ଟ୍ରି ନୁହଁ, ଆମର ହେଲା ଇଣ୍ଡିଆ କଣ୍ଟ୍ରି। ଆରେ ଏଡ଼େ ଡକାଏତ ରାମ ବାବା, ଯାହା ହଉ ତତେ ଯୋଉ ମାଡ଼ ଦଉଥିଲେ, ତୁ ବ୍ଲାଉଜ ସାୟା ପିନ୍ଧିକି ଦୌଡ଼ିଲୁ ପ୍ରକୃତରେ। ଆମେ ରାମଙ୍କୁ ପିଲାଠୁ ଜନ୍ମରୁ ପୂଜା କରିଆଉଛୁ, ତାଙ୍କ ଆଦର୍ଶ ଗ୍ରହଣ କରି ଚାଲିଛୁ। ଲକ୍ଷ୍ମଣ ଭାଇ ଭାଇ ସମ୍ପର୍କ ଆମେ ସାନ ଭାଇକି ସବୁ ରହୁଛୁ। ସୀତା ଆଜିକାଲି କ'ଣ ଦେଖୁଛୁ, ଆମ ଆଗ ଯେମିତି ବାହାର ଆମର ସେମିତି ବାହାର, ଥରେ ବାହାଲ ମାନେ ଘଇତା ମାନେ ଘଇତା। ଆଉ ଆଜିକାଲି ଯୋଉ 15 ଦିନ ଘଇତା ସେପଟେ ଘଇତା ସେମିତି ନାହିଁ। ୟୁରୋପ କଣ୍ଟ୍ରି ନୁହଁ, ଆମର ହେଲା ଇଣ୍ଡିଆ କଣ୍ଟ୍ରି। ଥରେ ବାହା ହେଇଛୁ ମାନେ ରାମ ସୀତା, ରାମ ସୀତା ଆମ ଆମ ସ୍ତ୍ରୀ ସେମିତି ଉପାସ ସହିତ ଆମେ ନଗଲା ପରେ ଗଜପତି ମହାରାଜ ବି କହିଲେଣି ପୁରୀରେ ମଧ୍ୟ ବନ୍ଦ ହେବା ଦରକାର ମଦ ମାଂସ। ଗଜପତି ମହାରାଜ ବେଳେ ବେଳେ ବଢ଼ିଆ, ଗଜପତି ମହାରାଜା ଶିକ୍ଷିତ ଲୋକ, ବାରାକୁଳ ଜ୍ଞାନୀ ଲୋକ, ପିଆଜ ଖାଆନ୍ତିନି, ରସୁଣ ଖାଆନ୍ତିନି, ମଦ ଖାଆନ୍ତିନି। ତାଙ୍କ ଦାଦା ମଦ ଖାଇଲେ ବି ନାଁରୁ କାଢ଼ି ଦେଇଥିଲେ। ବେଳେବେଳେ ଯେଉଁ ବାହୁଳଉଛନ୍ତି, ଯେମିତି ରାମ ବାବା ଏକ ଡକାୟତ ବାବା, ସିଏ ଆଜ୍ଞା ରାମ ବାବା ଡକାୟତ କହୁଛି 450 MP ଆସିବେ, ନରେନ୍ଦ୍ର ମୋଦି ଭଗବାନ ପ୍ରଧାନମନ୍ତ୍ରୀ ହେବେ, ଆଉ ରାଜୀବ ଗାନ୍ଧୀ ରାହୁଲ ଗାନ୍ଧୀ ହାରିବେ, ଇଏ ସତୀକୁ ଦେଇଛି ଭୋଟ। ଆରେ ଏଡ଼େ ଡକାୟତ ରାମ ବାବା, ଯାହା ହଉ ତତେ ଯେଉଁ ମାଡ଼ ଦଉଥିଲେ, ତୁ ବ୍ଲାଉଜ ସାୟା ପିନ୍ଧିକି ଦୌଡ଼ିଲୁ ପ୍ରକୃତରେ। ତାକୁ ଗୋଟେ ମାନେ ପେଣ୍ଡାଲ ଉପରେ ରାମ ବାବାଙ୍କୁ ଉଡ଼େଇଲେ, ଯେତେବେଳେ ସେ ବିକେଳରେ ଗୋଟେ ବ୍ଲାଉଜ ସାୟା ପିନ୍ଧିକି ଦୌଡ଼ିଲା, କ'ଣ ତମେ ଜାଣିନ କହୁଛ ସାମାଜିକ। ଆପଣ ରାମଙ୍କ ଭକ୍ତ, ପିଲାଦିନୁ ପୂଜା କରି ଆସୁଛନ୍ତି, ଯେତେବେଳେ ପ୍ରାଣ ପ୍ରତିଷ୍ଠା ହବ ଗୋଟିଏ ଦିନ ମଦ ଦୋକାନ ଆଉ ଛୁଟି ହେଲେ କ୍ଷତି କ'ଣ କ୍ଷତି ନାହିଁ, କାହିଁ ଜନସାଧାରଣ ମଦ ଛାଡ଼ି ଦଉନ ଗୋଟେ ଦିନ ବନ୍ଦ ହବ। ମୁଁ ଅପିଲ କରୁଛି ଦୋକାନ ବନ୍ଦ ହବ, ଆଉ ଯେତେ ମଦୁଆ ଯେତେ ମଦ ଖାଉଛ ଝିଅ ପୁଅ, ଆଜିକାଲି ଯେତେ ଝିଅ ମଦ ପିଇଲେଣି ମୋ ଓଡ଼ିଶାରେ, ମୁଁ ଦେଖୁଛି ପୁଅ ପିଉନାହାନ୍ତି, ଛାଡ଼ିଦିଅ ଗୋଟେ ଦିନ।